ବିଜେଡିର ବରିଷ୍ଠ ନେତା ତଥା ଏକଦା ନବୀନଙ୍କ ଡାହାଣ ହାତ ଭାବରେ ପରିଚିତ ଯାଜପୁରର ଟାଣୁଆ ନେତା ଦେବାଶିଷ ନାୟକ ଦଳକୁ ଗୋଟିଏ ଦିନରେ ଦେଲେ ଦୁଇଟି ଝଟକା। ରବିବାର ମଧ୍ୟାହ୍ନରେ ଦଳ ଛାଡ଼ିବା ପରେ ସନ୍ଧ୍ୟାରେ ପଦ୍ମ ଦଳରେ ହେଲେ ସାମିଲ। ଦଳର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଥିବା ବେଳେ ତାଙ୍କ ଇସ୍ତଫା ପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପଠାଇଥିଲେ। ତାଙ୍କ ଇସ୍ତଫା ପତ୍ରରେ ସେ କୌଣସି କାରଣ ଦର୍ଶାଇ ନାହାନ୍ତି, ବରଂ ଦଳରେ ତାଙ୍କୁ ସ୍ଥାନ ଦିଆଯାଇଥିବାରୁ ଦଳ ସୁପ୍ରିମୋଙ୍କୁ କୃତଜ୍ଞତା ଜଣାଇଛନ୍ତି ଇସ୍ତଫା ପତ୍ରରେ। ଇସ୍ତଫାକୁ ନେଇ ଚର୍ଚ୍ଚା ଧରିବା ବେଳକୁ ଦେବାଶିଷ ବିଜେପିରେ ସାମିଲ ନେଇ ସୂଚନା ଦେଇଛି ବିଜେପି ସେଲ୍। ବହୁ ସମର୍ଥକଙ୍କ ସହ ପୂର୍ବତନ ମନ୍ତ୍ରୀ ଦେବାଶିଷ ନାୟକ ଅତାବିରାର ପୂର୍ବତନ କଂଗ୍ରେସ ବିଧାୟକ ନିହାର ମହାନନ୍ଦ ଧରିଛନ୍ତି ପଦ୍ମ। ଏହା ବିଜେଡି ପାଇଁ ଏକ ବିରାଟ କ୍ଷତି ବୋଲି କୁହାଯାଉଛି, କାରଣ ଯାଜପୁର ବରୀ ଆସନରୁ 2000ରୁ 2014 ପର୍ଯ୍ୟନ୍ତ ଦେବାଶିଷ କ୍ରମାଗତ ଭାବରେ 4 ଥର ବିଧାୟକ ଭାବରେ ନିର୍ବାଚିତ ହୋଇ ଆସୁଥିଲେ। ସେ ଥିଲେ ନବୀନଙ୍କ ଅନୁଗତ ତଥା ବିଶ୍ୱସ୍ତ, ଏକଦା ରାଜ୍ୟ ରାଜନୀତିରେ ସକ୍ରିୟ ଭୂମିକା ତୁଲାଉଥିଲେ, କିନ୍ତୁ 2019ରେ ତାଙ୍କୁ ଦଳ ସାଇଡ୍ କରି ସୁନନ୍ଦାଙ୍କୁ ଦେଇଥିଲା ଟିକେଟ। ଏହା ପରେ ମଧ୍ୟ ସେ ଦଳରେ ରହିବା ସହିତ ଜଣେ ଶୃଙ୍ଖଳିତ ସଦସ୍ୟ ଭାବରେ କାର୍ଯ୍ୟ କରିଥିଲେ, ହେଲେ ଦଳ ତାଙ୍କୁ ବିଗତ 5 ବର୍ଷ ହେବ ଅଣଦେଖା କରିଆସୁଥିଲା। ଘଟୁଛି, ମୁଁ ତ ଆଉ ଆଗାମୀ ଦିନରେ ମୁଁ ଭାବୁନି ଯେ ବିଜୁ ଜନତା ଦଳ ପ୍ରତି ସାଧାରଣ ଲୋକଙ୍କର ଆଶୀର୍ବାଦ ହେଉଛି। ମୁଁ ଆଜି କର୍ମ ଲୋକଙ୍କ ସେବା ପାଇଁ ଆସିଥିଲି ଏ ଦଳକୁ, ଯେତେବେଳେ ମୁଁ ସୁଯୋଗ ପାଇଲି ନାହିଁ ଲୋକଙ୍କ ସେବା କରିବା ପାଇଁ, ଯେତେବେଳେ ମୁଁ ନିଷ୍ପତ୍ତି ନେଲି ମୋତେ ତ ଲୋକଙ୍କ ସେବା କରିବାକୁ ପଡ଼ିବ, ଗରିବବାସୀଙ୍କ ସେବା କରିବାକୁ ପଡ଼ିବ, ସେଇ ନିଷ୍ପତ୍ତି ନେଇକି ମୁଁ ଆଜି ବିଜେପିରେ ଆଜି ଯୋଗ ଦେବାକୁ ଆଜି ପହଞ୍ଚେ। କୁଟିଆ ନବୀନ ପଟ୍ଟନାୟକ କହୁଥିଲି, ଆଜି ତ ସାରା ରାଜ୍ୟ ତାଙ୍କ ପାଖରେ, ଆଜି କଲେକ୍ଟର ଏସ୍ପିଠୁ ଆରମ୍ଭ କରି ସବୁ ଅଫିସର ତାଙ୍କ ପାଦ ତଳେ। ବାହାଦୁରୀ କ'ଣ ମାରୁଛନ୍ତି, ଆମେ ଭୋଟ୍ କରେଇ ଦେଉଛୁ ନା, ଭୋଟ୍ କରାନ୍ତି ସାଧାରଣ ଜନତା। ଆଜି ପିପୁଲ୍ ଆର୍ ଦ ମାଷ୍ଟର୍, ମୁଁ ସବୁବେଳେ କହିଛି ଆପଣ ହେଲା ମୋ ମାଲିକ। ଆଜି ଭାଇନା ଅମିୟ ବାବୁ ଛିଡ଼ା ହେଇଛି, ସିଏ ମୋ ମାଲିକ, ଯିଏ ରିକ୍ସାଟି ଚଲାଉଛି ସିଏ ମୋ ମାଲିକ, ମୁଁ ତାଙ୍କ ମାଲିକ ନୁହେଁ। କିନ୍ତୁ ଏବେ ବ୍ୟତିକ୍ରମରେ ଆଜି ବିଜୁ ଜନତା ଦଳ ଭାବୁଛି ଆମେ ଲୋକଙ୍କ ମାଲିକ, ସେମାନେ ଆମର ଦାସ, ଭାବିବାଟା ଉଚିତ ନୁହେଁ। କୋଣ ଛେସ ହୋଇ ପଡ଼ିଥିଲେ ଦଳରେ, ତେଣୁ 2024 ନିର୍ବାଚନ ପୂର୍ବରୁ ଦଳ ଛାଡ଼ି ଦଳୀୟ ନେତୃତ୍ୱଙ୍କୁ ଦେଇଛନ୍ତି ଝଟକା। ତେବେ ଦଳ ଛାଡ଼ିବା ସହିତ ପଦ୍ମ ଦଳିଆଙ୍କ ସହ ସାମିଲ ହେବା ସବୁକିଛି ଚଟମଙ୍ଗନି ପଟବେହା ପରି ମନେ ହେଉଛି। ପଦ୍ମ ଧରିବା ପରେ ବିଜେଡି ଗଠନ ସମୟ ଓ ବର୍ତ୍ତମାନ ମଧ୍ୟରେ ବହୁ ପରିବର୍ତ୍ତନ ଆସିଛି, ଯାହା ତାଙ୍କୁ ଦଳ ଛାଡ଼ିବାକୁ ବାଧ୍ୟ କରିଥିବା ସେ କହିଛନ୍ତି। ସେପଟେ ବିଜେପିରେ କିଛିଦିନ ପୂର୍ବରୁ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ସାମିଲ ହୋଇଥିଲେ, ଏବେ ଦେବାଶିଷ ଉପସ୍ଥିତି ଦଳକୁ ସୁଦୃଢ଼ କରିବ ବୋଲି ପଦ୍ମ ଦଳିଆଙ୍କ ମଧ୍ୟରେ ଆଶାର ସଞ୍ଚାର ହେଉଥିବା ବେଳେ ଏତେ ହେଭିୱେଟ୍ ନେତା ଦଳକୁ କେତେ ଫାଇଦା ଦେଉଛନ୍ତି ତାହା ନିର୍ବାଚନ ପରେ ହିଁ ଜଣାପଡ଼ିବ। ଯାଜପୁର ଧର୍ମଶାଳାରୁ ବିଶ୍ୱନାଥଙ୍କ ସହିତ ଭୁବନେଶ୍ୱରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।